ଯୁଗ ଯୁଗର କଳ୍ପନା ଜଳ୍ପନାକୁ ଅନ୍ତ କରି ଶେଷରେ ଚନ୍ଦ୍ର ପୃଷ୍ଠରେ ଅବତରଣ କଲା ଚନ୍ଦ୍ରଯାନ 3। ଭାରତ ଯଦିଓ ଚତୁର୍ଥ ଦେଶ ଭାବରେ ଏହି ସଫଳତା ପାଇଛି, ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବା ଦେଶ ଭାବରେ ଆମ ଦେଶ ହେଉଛି ପ୍ରଥମ। ପୂର୍ବରୁ ଆମେରିକା, ଚୀନ ଓ ରୁଷ ସଫଳ ଭାବରେ ଚନ୍ଦ୍ରରେ ପହଞ୍ଚି ସାରିଛନ୍ତି, କିନ୍ତୁ ସେମାନେ ଦକ୍ଷିଣ ମେରୁକୁ ଯିବାରେ ଏଯାଏ ସଫଳ ହୋଇନାହାନ୍ତି। ତେବେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ ଯେ ଦକ୍ଷିଣ ମେରୁରେ ଏମିତି କ'ଣ ଅଛି ଯେ ସେଠି ଆଗରୁ କୌଣସି ଦେଶ ପହଞ୍ଚି ପାରିନାହାନ୍ତି। ଆମ ଦେଶ ସେଠି ପହଞ୍ଚି ନିଶ୍ଚିତ ଭାବରେ ଏକ ବିରଳ ସଫଳତା ହାସଲ କରିଛି। ଆମ ଦେଶ ସେଠି ପହଞ୍ଚି ନିଶ୍ଚିତ ଭାବରେ ଏକ ବିରଳ ସଫଳତା ହାସଲ କରିଛି ସତ, କିନ୍ତୁ ସେଠି ପହଞ୍ଚିବାର ଉଦ୍ଦେଶ୍ୟ କ'ଣ? ଚନ୍ଦ୍ରଯାନ ସେଠାରେ ପହଞ୍ଚି କ'ଣ କରିବ? ଏମିତି ଅନେକ ପ୍ରଶ୍ନରେ ଆପଣ ବି ଘାଣ୍ଟି ହେଉଥିବେ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ର ପୃଷ୍ଠର ଦକ୍ଷିଣ ମେରୁ ଏତେ ଦୁର୍ଗମ୍ୟ କାହିଁକି, ଆଉ ଏଠାକୁ ଚନ୍ଦ୍ରଯାନ 3 କାହିଁକି ଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁ ହେଉଛି ଖୁବ୍ ଦୁର୍ଗମ। ଏଠି ସମତଳ ଅଞ୍ଚଳ ନାହିଁ କହିଲେ ଚଳେ। ଏଠି ବଡ଼ ବଡ଼ ଗାତ ତଥା ବରଫ ଆଚ୍ଛାଦିତ ହୋଇ ରହିଥାଏ। ସବୁଠୁ ବଡ଼ କଥା ହେଲା, ଚନ୍ଦ୍ରରେ ଗୋଟିଏ ରାତି ଆମ ପୃଥିବୀର 14 ଦିନ ସହିତ ସମାନ, ଆଉ ଚନ୍ଦ୍ର ପୃଥିବୀକୁ ପରିକ୍ରମା କରିବା ପାଇଁ 27.3 ଦିନ ସମୟ ନେଇଥାଏ। ତେଣୁ ଚନ୍ଦ୍ରର ଦକ୍ଷିଣ ମେରୁରେ ବହୁ ଦିନ ଧରି ରାତି ରହିଥାଏ। ଏହି ଅଞ୍ଚଳ ଅନ୍ଧକାର ରହିଥାଏ। ଏଠି ରାତିରେ ତାପମାତ୍ରା -200 ଡିଗ୍ରୀ ତଳକୁ ବେଳେବେଳେ ଖସି ଯାଉଥିବା ବେଳେ ସୂର୍ଯ୍ୟଙ୍କ ଉପସ୍ଥିତିରେ ବେଳେବେଳେ ତାପମାତ୍ରା 60 ଡିଗ୍ରୀ ଛୁଇଁଥାଏ। ଚନ୍ଦ୍ରର ଉତ୍ତର ମେରୁରେ ମାସାଧିକ କାଳ ଦିନ ହେଉଥିବା ବେଳେ ଦକ୍ଷିଣ ମେରୁରେ ଅଧିକାଂଶ ସମୟ ଅନ୍ଧାର ରୁହେ। ତେଣୁ ସୂର୍ଯ୍ୟାଲୋକର ଅଭାବ ପାଇଁ କୌଣସି ଦେଶ ଏଠି ଲ୍ୟାଣ୍ଡିଂ କରିବାର ସାହସ ଜୁଟାଇ ସଫଳ ହୋଇନାହାନ୍ତି। ଏଠି କେବଳ ଭାରତ ହିଁ ପହଞ୍ଚିବାରେ ସଫଳ ହୋଇଛି। ସେପଟେ ଦକ୍ଷିଣ ମେରୁ ଅଞ୍ଚଳରେ ବରଫ ଥିବାର ଅନୁମାନ କରାଯାଉଥିବାରୁ ଏଠାରେ ଜୀବନ ସତ୍ତା ଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଚନ୍ଦ୍ରଯାନ 3 ସେଠାରେ ପହଞ୍ଚି 14 ଦିନ ପର୍ଯ୍ୟନ୍ତ ସେଠାରେ ଥିବା ଖଣିଜ ପଦାର୍ଥ ତଥା ମିନେରାଲ୍ସର ସନ୍ଧାନ କରିବ। ଏହା ସହିତ ଏଠାରେ ଅମ୍ଳଜାନ ସହିତ ଅନ୍ୟ କେଉଁ ଗ୍ୟାସ୍ କେତେ ପରିମାଣରେ ରହିଛି ତାହାର ମଧ୍ୟ ଅନୁସନ୍ଧାନ କରିବ। ଏହା ସହିତ ଏଠାରେ ଇସ୍ରୋ ଓ ଭାରତର ଛାପ ଛାଡ଼ିବ। ଏହା ଛଡ଼ା ଚନ୍ଦ୍ରର ଦକ୍ଷିଣ ମେରୁରେ କ'ଣ ସବୁ ରହିଛି ଏନେଇ ପୁରା ବିଶ୍ୱ ଏବେ ବି ଅନ୍ଧାରରେ। ତେଣୁ ଭାରତର ଚନ୍ଦ୍ରଯାନ 3 ଜହ୍ନରାଇଜର ଅନ୍ଧାରୀମୂଳକରେ ଥିବା ଅନେକ ରହସ୍ୟ ଉପରୁ ପରଦା ହଟାଇବ ବୋଲି ଏବେ ବିଶ୍ୱାସ ଆହୁରି ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।